ଜୋବଡ଼ିକା ଅଣ୍ଡିଲି ଚିରୁଡାଇ ଆଳାପ ଦେଇ ପାରିଲୁନୁ ଆଳାପ ଦବୁ ଏ ବାବୁ ମାନେ ଉଠିଲୁ ଇଏ ସେ ଦେ ନା ଦେ ନା କିଏ ସେ କରୁଛି ଦେ ନା ଆଜି ତ ପାଟୁ ନାଳ କାଢି ପକାଇ ରାଜା ଜୋବଡ଼ିକା ଆଖିରେ ଏମିତି କଦଳ ପାଖୁଛୁ ଯେ ଦେରେ ଡାକ ତ ଦେରେ ତ ମରି ଆଉନି ବାପା ଟିକେ ସୁରେଇକିରି ଦେ ତଳେ ତଳେ ଦେ ଜୋବଡ଼ିକା ଭଲ ଜାଣିଛୁ ତୁ ସେ ଖାଲି ଉପରେ ଏପଟ ଦବ ସେ ଜୋବଡ଼ିକା ରାଜା କଣ ଛୋଟିଆ ତୁ କେମିତି ଜାଣିବୁ ରାଜା ସେଦିନ ଚଳିଥିଲୁ ନା ପାଟି କରନି ଏ ବାବୁ ମାନେ ସାନ କାମ ଛିଣ୍ଡେଇ ଦେଲା